ନମସ୍କାର, ହାକର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଠଗଡ଼ର ବିଭିନ୍ନ ଅଞ୍ଚଳ ବେହାଲ ହୋଇଛି। ଆଠଗଡ଼ ବ୍ଲକର କଣ୍ଢରେଇ ପଞ୍ଚାୟତର ଖଣ୍ଡୁଆଳିଠାରେ ରେଙ୍ଗାଲି ଡ୍ୟାମରେ ଘାଇ ହୋଇ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। କରଜ ଉଧାର କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାଷ ଉଜୁଡ଼ିଥିବା ବେଳେ ଜମିଗୁଡ଼ିକ କୃତ୍ରିମ ସମୁଦ୍ରର ଭ୍ରମ ସୃଷ୍ଟି କରୁଛନ୍ତି। ସେହିପରି ଘଣ୍ଟିଖାଲ ନିଧିପୁର ରାସ୍ତା ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି। ଫଳରେ ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ସହରର ବୀରକିଶୋରପୁର ସମେତ ବହୁ ଅଞ୍ଚଳରେ ଡ୍ରେନ୍ ପାଣି ନିଷ୍କାସନ ହୋଇନପାରି ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବାର ଖବର ଆମର ହସ୍ତଗତ ହୋଇଛି। 55 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ପାଣି ଭର୍ତ୍ତି ହୋଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣିପାଗ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ବର୍ଷା ଲାଗି ରହିବ, ତେଣୁ ପରିସ୍ଥିତି ଆହୁରି ଭୟାବହ ହୋଇପାରେ। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ରହିଛି। ଆଜିର ଖବର ଏତିକି। ନମସ୍କାର।